କ'ଣ ଆପଣ ଜାଣନ୍ତି ଯେ ଭାରତର 12 ଗୋଟି ଜ୍ୟୋତିର୍ଲିଙ୍ଗ ମଧ୍ୟରୁ କେଉଁଟି ସର୍ବପ୍ରଥମ ଅଟେ? ଗୁଜୁରାଟର ସୌରାଷ୍ଟ୍ର କ୍ଷେତ୍ରରେ ଥିବା ସୋମନାଥ ଜ୍ୟୋତିର୍ଲିଙ୍ଗ। ଶିବପୁରାଣ ଅନୁସାରେ ପ୍ରଜାପତି ଦକ୍ଷ ତାଙ୍କର 27 କନ୍ୟାଙ୍କୁ ଚନ୍ଦ୍ରମାଙ୍କ ସହିତ ବିବାହ ଦେଇଥିଲେ। ସେମାନଙ୍କ ମଧ୍ୟରୁ ଚନ୍ଦ୍ର ରୋହିଣୀକୁ ଅଧିକ ଭଲ ପାଉଥିଲେ। ଅନ୍ୟ କନ୍ୟାମାନେ ଚନ୍ଦ୍ରଙ୍କର ପକ୍ଷପାତିତାକୁ ଦେଖି ଈର୍ଷା ଏବଂ ଦୁଃଖରେ ପିତାଙ୍କ ନିକଟରେ ସବୁକିଛି କହିଲେ। କନ୍ୟାଙ୍କ ପ୍ରତି ଚନ୍ଦ୍ରଙ୍କ ପକ୍ଷପାତ ଦେଖି ପ୍ରଜାପତିଙ୍କୁ କ୍ରୋଧ ଆସିଲା। ସେ ଚନ୍ଦ୍ରଙ୍କୁ ଅଭିଶାପ ଦେଲେ ଯେ ତୁମେ ତୁମର ସମସ୍ତ ଜ୍ୟୋତି ହରାଇଦେବ। ଚିନ୍ତିତ ଚନ୍ଦ୍ରମା ରୋହିଣୀଙ୍କ ସହିତ ସୋମନାଥ ଆସିଲେ ଏବଂ ସ୍ପର୍ଶଲିଙ୍ଗର ପୂଜା କଲେ। ଏହି ପୂଜାରେ ପ୍ରସନ୍ନ ହୋଇ ମହାଦେବ ଚନ୍ଦ୍ରମାଙ୍କୁ ତାଙ୍କର ତେଜ ଏବଂ ସୁନ୍ଦରତାକୁ ଫେରି ପାଇବାର ଆଶୀର୍ବାଦ ଦେଲେ। କିନ୍ତୁ ଏହି ତେଜ କେବଳ ଏକ ପକ୍ଷ ପାଇଁ ହେଲା। ଚନ୍ଦ୍ରଙ୍କ ଭକ୍ତି ପାଇଁ ମହାଦେବ ସୋମନାଥ ନାମ ଧାରଣ କଲେ, କାରଣ ଚନ୍ଦ୍ରଙ୍କର ଅନ୍ୟ ନାମ ସୋମ ଅଟେ। ଏହି ସ୍ଥାନ ସୋମନାଥ ନାମରେ ପ୍ରସିଦ୍ଧ ଅଟେ। ଇତିହାସ ଅନୁସାରେ ସୋମନାଥ ଜ୍ୟୋତିର୍ଲିଙ୍ଗକୁ ଅନେକ ଥର ନଷ୍ଟ କରିବାକୁ ଚେଷ୍ଟା କରାଯାଇଛି ଏବଂ ତା'ର ପୁନର୍ନିର୍ମାଣ କରାଯାଇଛି। ଏହି ପୌରାଣିକ କଥାଟି ଭଲ ଲାଗିଥିଲେ ମହାଦେବଙ୍କ ପାଇଁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ ଲେଖନ୍ତୁ, ହର ହର ମହାଦେବ।